आपण पेंडिंग बनाए भल देखा जाए आज भल क्यूट देखा कॉमेडी क्वीन ज्योति बर्तमान आम जामर जे कि धोबा मंथरा एवं भाईना रोल कर चंडी प्रसाद आपण ना टे कहतु भाई बाना भी आज भारी क्यूट देखा हाँ चॉकलेट हीरो बानाम्बर आउ कौन कहतु धन्यवाद मुहर आम जहाँ एवं आम जी आमर जे कि शत्रुघ्न रोल कर सज्जन मैडम से किसी कहे आपण सौंदर्य रहस्य कौन एवं आम जी आम यात्रा तरंगर हिरोइन जे कि नायिका अभिनय बर्तमान अच्छा जे कि सीता रोल अच्छा बर्तमान ताको मोर कि शुणा आमर ज्योति दीदी नुआ चैनल आपण आम चैनल को सब्सक्राइब लाइक शेयर कमेंट अति मात्रा भल पाइबा दियंतु आम जेंति आगु निहाती आज माहौल में फिल्म दीदी कटर कि शुणिले भल लगे आपण भी भगवान भल रखु बर्तमान जी आम जे लवर रोल कर सखी जे कि ऑलराउंडर लक्ष्मण रोल सबू रोल करती मोर कि शुणा आपण कि कहतु आज्ञा नमस्कार भी तंटी बसी जाइए आप देह टे खराब था थंडार भयस टे दबी जाइए फिर भी आम कठोर आम शुणा कहतु आम माँ मैंने माँ मैंने बहुत सुंदर सुंदर देखा सब शाढ़ी मैंने पेंटिंग भी भल अच्छी साउंड कथा तो जानी नाच कथा साउंड विषय जानी नाच आरंभ हम ए डांस प्रोग्राम चलती डांस प्रोग्राम सारा आम चैनल को लाइक सब्सक्राइब आ कमेंट निश्चय करेंगे धन्यवाद थैंक यू बर्तमान आम जी आमर जे कि कुशा रोल कर 2 3 बर्तमान जी आम आम मैनेजर पाखक मैनेजर अति मात्रा शोई पड़ी हालिया होगी मौसा किसी कहतु आपण आउ थे हाँ ए देह भी भल रोनी सब शोई पार ना फोन रिसीव करी तथापि किसी आप कहतु अगणित दर्शक मैंने आप कठोर किसी शुणा अपेक्षा निहाती एत दिन पर आम मैनेजर मो सपोर्ट टे कहते धन्यवाद मत ही खुशी लगला या लगे आम सब प्रोग्राम पाचु धन्यवाद बर्तमान मोर दीज माँ आसी जे कि आमको ये प्रोग्राम को आनिक आप अगत दर्शक मानू कि कहतु आंटी आप नमस्कार आंटी आंटी केमी आज लगुच बहुत खुशी आंटी मैंने आज बढ़िया सुंदर भाव में सजाई देखु 2 जन आंटी 2 भौणी भाया देखा आंटीर आंटी मैंने पूरा सजाई अच्छा बुद्ध भाषा को लेकिन आमको ये आनिक प्रोग्राम धन्यवाद यही ठाकुर बुद्ध ठाकुर आम आज आसु आउ पेंटिंग माहौल भारी बढ़िया अच्छी बर्तमान आम जा आसु भाई पाखक आसु भाई जे भी गोटे यूट्यूब चैनल अच्छे आसु भाई किसी कहे आसु भाई किसी कहतु नमस्कार मो ना राजसी मोर चैनल
ଦୟାକରି ଜ୍ୟୋତି ମ୍ୟାଡ଼ାମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଅଧିକ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଏବେ ଆପଣ ଶତ୍ରୁଘ୍ନ ପେଣ୍ଟିଂ ରେ ଯିଏ ଅଛନ୍ତି କିଛି କୁହନ୍ତୁ। ଆଜି ପେଣ୍ଟିଂ ଗୁଡ଼ା ଭାରି ସୁନ୍ଦର ହେଉଛି। ରାଜାସୁ ଭାଇ ମନ ଲଗେଇକିରା ପେଣ୍ଟିଂ କରୁଛନ୍ତି। ବର୍ତ୍ତମାନ ଆମର ଯିଏ ଭରଦବର ଅଛନ୍ତି ସେ କିଛି କହିବେ। କଣ ଦିଦି କିଛି କୁହନ୍ତୁ। ନମସ୍କାର। ଆଜି ଆମେ ଭୁବନେଶ୍ୱର ଆସିଛୁ। ସମସ୍ତେ କେତେ ଖୁସି ବଢ଼ିଆ କରୁଛନ୍ତି। ଆଉ ଆମ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଧନ୍ୟବାଦ। ଆମ ମା ପାଖକୁ ଯାଇକି କଡ଼ାପଲ୍ଲୀ ପାଟିର ବାଲ୍ମିକି ରୋଲ୍ କରୁଛନ୍ତି ଏବଂ ଭୋକାଲ ବୋଲୁଛନ୍ତି। ସବୁବେଳେ ପ୍ରୋଗ୍ରାମ କରି କରି ଘରେ ଶୋଇପାରୁନାହାନ୍ତି। ଏଇଠି ଟିକେ ଆସିକି ଶୋଇପଡ଼ିଥିଲେ। ଆପଣ କିଛି କୁହନ୍ତୁ। ଖାଲି ନମସ୍କାର। ଟାଇମ୍ ହେଲାଣି ସେ ଯିବେ। ଆମ ମାଉସୀଙ୍କର ତଣ୍ଟି ବସିଯାଇଛି କି ବର୍ତ୍ତମାନ ପେଣ୍ଟିଂ ରୁମ୍ର ଦୃଶ୍ୟ ଭାରି ସୁନ୍ଦର ଅଛି। ବର୍ତ୍ତମାନ ଭାଇ ଭଉଣୀ ଲାଗେ ଦେଖାଯାଉଛନ୍ତି। ଚିନୁଙ୍କୁ ବାନା ଭାଇ ଭାରି ସୁନ୍ଦର ଭାବରେ ବସୁଛନ୍ତି। ଏପଟେ ଆମର ହରି ସାର୍, ଏଇଠି ଆମ ହନୁମାନ କଡ଼ାପଲ୍ଲୀ ପାଟିର ହିରୋ ସୋମୁ ଅଛନ୍ତି। ସ୍ମାଇଲି କାଫି। ଆଉ ପେଣ୍ଟିଂ ଏବେ ଆମର କୁଶ ରୋଲ୍ରେ ଯେ ଅଛନ୍ତି ତାଙ୍କଠୁ କିଛି ଶୁଣିବା। ନମସ୍କାର। ଧନ୍ୟବାଦ। ପ୍ରଭୁ ରଘୁନାଥ ଆପଣ କଣ୍ଠରେ ବିଜୟ କରନ୍ତୁ। ଭାଇନା ମ୍ୟାଡ଼ାମ୍ ଆମର ଭାଇନା ଏଥର କିଛି କହିବେ। ଭାଇନା କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ କେମିତି ଲାଗୁଛି, କେଉଁଠି ଆସିছে, କେଉଁ ମାହୋଲ, ଆପଣଙ୍କ ନାଁ କ'ଣ, କେଉଁ ଗାଁ? ଜଣେ କଳାପ୍ରେମୀ ଲୋକ ଧନ୍ୟବାଦ। ଜଣେ କଳାପ୍ରେମୀ ଲୋକ ଏବେ ଆମର ମ୍ୟୁଜିକ୍ ଷ୍ଟାର୍ଟ ହେଲାଣି। ସମସ୍ତେ ପେଣ୍ଡାଲକୁ ଯିବା ଉପରେ ଏବଂ ପେଣ୍ଟିଂ ରୁମ୍ର ମାହୋଲ ବି ଭାରି ବଢ଼ିଆ ଅଛି। ଭୁବନେଶ୍ୱର ଚମ୍ପେଶ୍ୱର ପାଖ ଆମେ ପ୍ରୋଗ୍ରାମ କରି ଆସିଛୁ। ଦେଖନ୍ତୁ ପେଣ୍ଟିଂ ରୁମ୍ର ଦୃଶ୍ୟ। ପେଣ୍ଟିଂ ଚାଲିଛନ୍ତି ବର୍ତ୍ତମାନ। ଆସୁ ଭାଇ ବି ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ୍ ମାନେ ଅଛନ୍ତି। ବାହାରର ଦୃଶ୍ୟ ଆପଣ ଦେଖିପାରିବେ। ପେଣ୍ଟିଂ ରୁମ୍ର ବାହାରର ଦୃଶ୍ୟ। ଫିଲି ମ୍ୟାଡ଼ାମ୍ ଯିଏକି ଆଜିର ବହିରେ ନାୟିକା ସୀତା ରୋଲ୍ରେ ଅଛନ୍ତି। ଆମର ସବୁ ସରିଲେଣି। ମ୍ୟାଡ଼ାମ୍ ଏବେ ପେଣ୍ଡାଲ ଯିବା ଉପରେ। ଆମ ଡ୍ରାଇଭର ଭାଇ ଏଠି ଅଛନ୍ତି ଯିଏକି ଦିନା ଭାଇ। ଆଉ ଦେଖନ୍ତୁ ଆମ ଜ୍ୟୋତି ଦିଦି କିଛି କହିବେ। ନମସ୍କାର ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭରା ଭଲ ପାଇବା। ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ସେୟାର କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯାହା ଦୋଷ ତ୍ରୁଟି ମୋର କ୍ଷମା କରିବେ। ଆଉ ଏମିତି ଗୋଟେ ଛୋଟ ବଡ଼ ଚ୍ୟାନେଲ୍ ମୁଁ ଆରମ୍ଭ କରିଛି। ଆପଣଙ୍କର ସପୋର୍ଟ ରହିଲେ ମୁଁ ନିହାତି ଆଗକୁ ଯିବି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି। ଆଉ ଆଜି ମୁଁ ଅଛି କଡ଼ାପଲ୍ଲୀ ପାଟିରେ ଦୀର୍ଘ 5 ବର୍ଷ ହେବ ରହିଆସିଛି। ଆଉ ଆମ ମ୍ୟାନେଜର ମୋତେ ବହୁତ ପ୍ରୋଗ୍ରାମ ଦେଇ ଆସିଛନ୍ତି। ମ୍ୟାନେଜରଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ବଡ଼ ଭାଇମାନଙ୍କର ଆଶୀର୍ବାଦ ଅଛି। ବାନା ଭାଇଙ୍କର ଆଶୀର୍ବାଦ ଅଛି। ଆଉ ବିଶେଷ କରି ବାନା ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି ଏଇ ଚ୍ୟାନେଲକୁ ଆଗକୁ ନେବାରେ। ଏତିକି କହିବି ଯେ ଆପଣମାନେ ନିହାତି ଆମ ଉପରେ ଏମିତି ଆଶୀର୍ବାଦ କରିଥାନ୍ତୁ। ଆମେ ସବୁବେଳେ ଏମିତି ଡେଭଲପ୍ କରିବୁ। ସବୁବେଳେ ଆଗକୁ ଆଗକୁ ଏମିତି ବହୁତ ପ୍ରୋଗ୍ରାମ କରିବୁ। ଆଜି ମୁଁ ଲକ୍ଷ୍ମଣ ରୋଲ୍ରେ ଅଛି ଏବଂ ବଡ଼ ମୁଁ ତ ବହୁତ ଜଣେ ଛୋଟ କଳାକାର, କ୍ଷୁଦ୍ର କଳାକାର ଜଣେ। ଅଗଣିତ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ